ସାର ବୋଝେଇ ଟ୍ରକ୍ ଓଲଟି 6 ଆହତ। ଗଜପତି ଜିଲ୍ଲା ମୋହନା ଥାନା ଜିରାଙ୍ଗ ପଞ୍ଚାୟତ ନଦୀସାହି ନିକଟରେ ଏହି ଅଘଟଣ ଘଟିଛି। ଟ୍ରକ୍ଟି ସାର ନେଇ ଡେରାବ ଗାଁ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ଆର୍ ଉଦୟଗିରି ଥାନା କୁଶପଲ୍ଲୀ ଗ୍ରାମର ଦିଲେଶ୍ୱର ପାଇକ, ବିଷ୍ଣୁ ରୈତ, ବେଣୁଧର ପଶୁପତି, ବାସୁଦେବ ପ୍ରଧାନ, ମୋହନା ଥାନା ଡେରାବ ଗ୍ରାମର ଖମ୍ବେଶ୍ୱର ପାଇକ ଏବଂ କନ୍ଧଡିହା ଗ୍ରାମର ସତ୍ୟବାନ ମଣ୍ଡଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ଦେଇଛନ୍ତି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଉଲ୍ଲାସ ରାଉତ।